ପ୍ରଥମାଷ୍ଟମୀରେ ଶାଢ଼ୀ କିଣିବାକୁ ଯାଇ ଗାଡ଼ି ଚୋରି ହୋଇଛି। ଏ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ସହରରେ ଥିବା କେତୋଟି ଶାଢ଼ୀ ସୋରୁମ୍ ସାମ୍ନାରେ। ପାର୍କିଂ ବ୍ୟବସ୍ଥା ଥାଉ ବା ନଥାଉ ଗାଡ଼ିଗୁଡ଼ିକ ଦୋକାନ ସାମ୍ନାରେ ପାର୍କ କରି ଗ୍ରାହକ ଭିତରକୁ ଯାଉଛନ୍ତି। ଆଉ ଭିତରୁ ସାମଗ୍ରୀ କିଣି ଘଣ୍ଟାଏ ପରେ ଫେରିଲା ବେଳକୁ ବାହାରେ ଆଉ ଗାଡ଼ି ନାହିଁ। ତେବେ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରା ସବୁକିଛି ଧରିପାରୁଛି, ହେଲେ ଧରିପାରୁନି ପୋଲିସ। ଏଭଳି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଭୁବନ ଗ୍ରାମବାସୀ। କାହିଁକି ଲଗାଯାଉଛି ସିସିଟିଭି? ରାଜହଂସ କୋଣାର୍କ ଦୋକାନ ସାମ୍ନାରୁ ଚୋରି ହୋଇଥିବା ବାଇକ୍ ସମ୍ପର୍କରେ ଶୁଣନ୍ତୁ। ସଞ୍ଜୟ ପ୍ରଧାନ, ମୋ ଗ୍ରାମ ବାରୁଆ। ମୁଁ ଆସିଥିଲି ଭୁବନ ରାଜହଂସୀ ସୋରୁମ୍କୁ। ପରେ ଦେଖିଲୁ ଯେ ଗାଡ଼ି ଆଉ ବାହାରେ ଗାଡ଼ି ଆଉ ନାହିଁ। ଗାଡ଼ି ନାହିଁ, ଏଠୁ ଆମେ ପଚାରିଲୁ ସିକ୍ୟୁରିଟି ଭାଇ ଗାଡ଼ି କୁଆ ଗଲା ନା ସିକ୍ୟୁରିଟି କହିଲେ ଗାଡ଼ି ଏଇଠି ଥିଲା। ଆଉ ମୁଁ ଜାଣିନି, ମୁଁ ଯେଠୁ ଦେଖିଲୁ ସେପଟେ ରାଜହଂସ ସିସିଟିଭି କ୍ୟାମେରା ହେରା କିଛି ଦେଖିପାରିଲେନି। ତ ସେ ଆଗରେ ଆଉ ଗୋଟେ ଦୋକାନ ଅଛି, ହାର୍ଡ଼ୱେର୍ ନା କ'ଣ ଦୋକାନ ଗୋଟେ ଅଛି, ସେଠି ଯାଇକି ସିସିଟିଭି ଦେଖିଲୁ। ଦେଖିଲା ପରେ ସବୁ ଫଟୋ ଗୁଡ଼ା ସବୁ ବାହାରିଲା, କେମିତି ଆସିଲେ, କେମିତି ଭାଙ୍ଗିଛନ୍ତି। ଭାଙ୍ଗିଲା ପରେ ବୁଲେଟ୍ରେ ଗୋଟେ ପିଲା ଆସିକି ବୁଲେଟ୍ରେ ପହଞ୍ଚିଲେ। ପୋଲିସ୍ ଷ୍ଟେସନ୍ ଗଲୁ, ଅଭିଯୋଗ କଲେ ଆର୍ସିବିକୁ। ସାର୍ ଆମେ ଆର୍ସିବିକୁ ଘରେ ଯାଇ ପୁରା ଖୋଜାଖୋଜି କଲୁନି, ପାଇଲୁନି କିଛି ନାହିଁ, ବାହାରେ ରହୁଛୁ। ଆଉ ସେ ପିଲାଟା ପୋଲିସରେ ଯାଞ୍ଚ କରିବ ଯଦି ଆରାମସେ ଚିହ୍ନି ପାରିବେ।